ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର ସ୍ୱାଗତ ଜଣାଉଛି ମା ତାରାତାରିଣୀ କୁକୁଡ଼ା ଫାର୍ମ ସର୍ବପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକଟି ହେଉଛି ବ୍ରିଡ଼ିଂ ବିଷୟରେ ଆପଣମାନଙ୍କୁ ଜଣାଇବି। ଆପଣ ଜାଣିଥିବେ ଯେ ବ୍ରିଡ଼ିଂ ଯେତେ ଭଲ ହେବ, ସେତେ କୁକୁଡ଼ା ଭଲ ରହିବ। କୁକୁଡ଼ାର ପ୍ରଥମ ଷ୍ଟେଜ୍ ହେଉଛି ବ୍ରିଡ଼ିଂ। ବ୍ରିଡ଼ିଂ ଯେତେ ଭଲ କରିବା ଆମେ, ସେତେ ଭଲ ହେବ। ଘରର ଯେପରି ବୁନିଆଦି ଯେତେ ଭଲ ହେବ, ସେତେ ଘର ଭଲ ହେବ। ସେହିପରି ଆମେ ବ୍ରିଡ଼ିଂଟା ଯେତେ ଭଲ କରିବା, ସେତେ କୁକୁଡ଼ା ଭଲ ହେବ। ଚାଲନ୍ତୁ ଯିବା ଟପିକ୍ ଉପରେ। ଫାଷ୍ଟ ଦିନ, ପ୍ରଥମ ଦିନ ଆମେ କ'ଣ କରିବା? ଯେଉଁଦିନ ଚିଆଁ ଆଣିବା, ସେଦିନ ଇଲେକ୍ଟ୍ରୋଲାଇଟ୍ ପାଉଡ଼ର ଦେବା, ନାହିଁ ତ ଗ୍ଲୁକୋଜ୍, ନାହିଁ ତ ଗୁଡ଼ ପାଣି, କୌଣସି ଜିନିଷ ବି ଦେଇପାରିବା। ସେକେଣ୍ଡ ଦିନ ଠାରୁ ଆମେ ଦିନରେ ମଲ୍ଟିଭିଟାମିନ୍, ରାତିରେ ଆଣ୍ଟିବାୟୋଟିକ୍, ଏହିପରି 5 ଦିନ ଦେଇପାରିବା। 7 ଡେରେ ଆମେ କ'ଣ କରିବା? ନାସଟା ଭ୍ୟାକ୍ସିନ୍। 8, 9, 10, ଏଇ 3 ଦିନେ ଆମେ ବି କମ୍ପ୍ଲେକ୍ସ ଦେଇପାରିବା। 13ରୁ 15 ଦିନ ଭିତରେ ଆମେ ଗମ୍ବର ଭ୍ୟାକ୍ସିନ୍ ଦେଇପାରିବା। 16, 17, 18 ଦିନ, ଏଇ 3 ଦିନ ଆମେ ଇଏ କ୍ୟାଲସିୟମ୍ ଦେବା। 19ରୁ 21 ଦିନ ଭିତରେ ଆମେ କ'ଣ କରିବା? ପୁଣି ନାସଟା ଭ୍ୟାକ୍ସିନ୍ ଦେବା। 22, 23, 24, 25, ଏଇ 4 ଦିନ ଆମେ କ'ଣ କରିବା? ଦିନରେ ଲିଭର ଟନିକ୍, ରାତିରେ ଗ୍ରୋଥ୍ ପ୍ରମୋଟର ଦେବା। ବ୍ରିଡ଼ିଂ ହାଉସ୍ର ତାପମାତ୍ରା ମିନିମମ୍ ଆମେ ପ୍ରଥମ ଦିନଠାରୁ 7 ଦିନ ମଧ୍ୟରେ 30ରୁ 32 ରଖିପାରିବା। 7 ଦିନ ଠାରୁ 14 ଦିନ ମଧ୍ୟରେ ଆମେ 28ରୁ 30 ସେଲସିୟସ୍ ରଖିପାରିବା। 14ରୁ 21 ଦିନ ମଧ୍ୟ ଆମେ 28-30 ରଖିଲେ ହେବ। ଦେଖନ୍ତୁ, ଏଇ ଆମର ଏଇଟା ଅଛି 150ଟା କୁକୁଡ଼ା। 150ଟା କୁକୁଡ଼ା ତିନୋଟି ଲାଇଟ୍ ଦିଆହେଇଛି। ଏହିପରି ଦେଲେ ବ୍ରିଡ଼ିଂ ଭଲ ହେବ। ଆପଣମାନଙ୍କୁ ଯଦି ଆଉ କ'ଣ ପଚାରିବାର ଅଛି, ଆମର ଡେସ୍କ୍ରିପସନରେ ନମ୍ବର ଦିଆଯାଇଛି। ଏ ନମ୍ବରରେ କଲ୍ କରି ପଚାରି ପାରିବେ କି ମେସେଜରେ ପଚାରି ପାରିବେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବାକୁ କୌଣସି ପଇସା ମାଗୁନି। ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ, ଏହିପରି ନୂଆ ନୂଆ ଭିଡ଼ିଓ ବନେଇବାକୁ ଆମକୁ ଭଲ ଲାଗିବ। ରହିଲି, ନମସ୍କାର, ଜୟ ହିନ୍ଦ।